ସାଙ୍ଗ ମାନେ ଫେରି ଆପଣମାନଙ୍କ ପାଇଁ ଅକି ଭାଇ ନେଇକି ଆସିଛି ଗୋଟେ ସେଟଅପ୍ ର ଭିଡିଓ। ସେଟଅପ୍ ଟି ହେଉଛି ଗଣେଶ ପ୍ରୋ ସାଉଣ୍ଡ ବୋଇନ୍ଦା ଅନୁଗୁଳର। ଚାଲନ୍ତୁ ଯିବା ତାଙ୍କ ସେଟଅପ୍, କିଛି ଲାଇଟ୍ ଅପଡେଟ୍ ହେଇଛି ଆଉ ସାଉଣ୍ଡ କ'ଣ କେମିତି ବାଜୁଛି, ପ୍ରୋଗ୍ରାମ କେମିତି କ'ଣ ହେଇଛି ସେ ଭିଡିଓ ଦେଖିବା। ଯଦି ଆପଣ ଭିଡିଓଟି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ବାକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ।